ଆଜି ମୁଁ ବନେଇ ବିନା ପୁରୁଣା ବିନା ଆଳୁରେ ଶାଗ ଖରଡ଼ା। ସଂକ୍ରାନ୍ତି ବୋଲି ଅନ୍ଧାରୁ ଉଠି ପୂଜା ବାସନ ଆଉ ଘର ପୋଛାପୋଛି ସବୁ। ତାପରେ ବାପା ଆସିକି ପୂଜା ସାରିଥିଲେ। ପୂଜା ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି, ପତିତପାବନ ଦର୍ଶନ କରି ଚଢ଼େଇମାନଙ୍କୁ ଖାଇବାକୁ ଦେବାକୁ ଯାଇଥିଲି। ତାଙ୍କ ଖାଇବା ସାରି ସକାଳ ଜଳଖିଆରେ ମୁଁ ମାଣ୍ଡିଆ ବନେଇଥିଲି। ମାଣ୍ଡିଆ ଥଣ୍ଡା କରିସାରିଲା ପରେ ଝିଅକୁ ଖାଇବାକୁ ଦେଇଥିଲି। ବାପା ପୂଜା ସାରିକି ଆସିକିରି ମାଣ୍ଡିଆ ଥଣ୍ଡା। ଏଇ ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି। ମୁଗ ଡାଲି ମୁଁ ଆଗରୁ ଧୋଇକି ବତୁରିକି ରଖିଥିଲି। ତାପରେ ଗୋଟେ ସିଟିରେ ଏଇଟା ଡାଲି ହେଇଗଲା। ତାପରେ କୋଶଳା ଶାଗ ଏଇଟା, ତାକୁ ଧୋଇକି ଆଣିକି ଭଲସେ କାଟି ଦେଇଥିଲି। କାଟିଲା ଭିତରେ ଗୋଟେ ସିଟିରେ ଦେଖନ୍ତୁ ଡାଲି ସିଝି ଯାଇଛି। ତାପରେ ମୁଁ ଶାଗ ପକେଇଥିଲି। ଶାଗ ପକେଇ ସାରିଲା ପରେ ଅଳ୍ପ କିଛି ଭାତ କିଛି ପକେଇଥିଲି। ଆପଣ ପକେଇଲେ ଚଳିବ, ନ ପକେଇଲେ ଚଳିବ। ଯଦି ଡାଲିରେ ଲୁଣ ପକେଇଛନ୍ତି, ତାହେଲେ ପକେଇବେନି। ତାପରେ ମୁଁ ତ ଡାଲିରେ ଲୁଣ ପକେଇନଥିଲି, ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ପକେଇଥିଲି। ତାପରେ ନଡ଼ିଆ କୋରା ଥିଲା କିଛି, ତାକୁ ପକେଇଥିଲି। ତାପରେ ଏଇ ତ କୋଶଳା ଶାଗ ନା, ବେଶୀ ସିଝିବା ଦରକାର ନାହିଁ। ତାପରେ ଘୋଟେଇଥିଲି, ଶାଗ ରେଡ଼ି ହେଇଥିଲା। ଏଇ ଦେଖନ୍ତୁ, କଦଳୀ ପତ୍ରରେ ଏଡ଼େ ସୁନ୍ଦରିଆ ସଜେଇକିରି ବାପାଙ୍କୁ ଖାଇବାକୁ ଦେଲା ଆସକୁ ବାପା ତ ମୋତେ ତିନି ଚାରି ଥର ଖାଇଛନ୍ତି। ତାପରେ ତ ମୋ ରାଣୀ ମା, ସୁନ୍ଦରୀ ମା ମୋର ଉଠିଗଲେ। ଆଉ ବାପା କହିଲେ, ଦେଖେଇନା, ସେ ଆସିଲେ ମୋରି ପାଖରେ ବସିବ, ପତ୍ର ଖାଲି ଭିଡ଼ିବ, ଛାଡ଼େ, ଆଣିକି ଥାଳିରେ ବାଢ଼ି ଦେ। ତାପରେ ତାକୁ ଆଣିକି ବାପାଙ୍କ ପାଖରେ ବସିକି ମୁଁ ଥାଳିରେ ବାଢ଼ିଥିଲି। ତାପରେ ଇଏ ଦୋକାନ ପକେଇକି ଆସିଯାଇଥିଲେ। ସମସ୍ତେ ସେଠୁ ସାଙ୍ଗ ହେଇକି ଖାଇଲେ। ଦେଖନ୍ତୁ କେମିତି ସେ ବୁଲୁଛି। ଥାଳିରେ ନ ଦେଇଥିଲେ ନା, ପତ୍ର ସବୁ ଭିଡ଼ିକି ନଷ୍ଟ କରିଥାନ୍ତା। ତାପରେ ଷଣ୍ଢ ଆଉ ଗାଈକି ଖାଇବାକୁ କିଛି ଦେଇଥିଲି। ରହିଲି, ଜୟ ଜଗନ୍ନାଥ।